ओम नमो ब्रह्मणे नमः। पूज्य ब्राह्मण समाज, पूज्य ब्राह्मण देवता माने जीवन सारा ब्राह्मण मानंकु पूजा करि आसिछि। जीवन सारा पुरी मंदिर श्रीमंदिर ब्राह्मण देवता माने होइछन्ति मोर गुरु बोली मानिछि। सेमानंकु स्वयं जगन्नाथंकर मान्यता देइछि एवं जाजपुर ब्राह्मण समाज, ब्रह्मपुर ब्राह्मण समाज, श्री महाविनायक ब्राह्मण समाज, ओडिशार समस्त ब्राह्मण देवता मानंकु सेमाने मते बहुत भल पांति, ବହୁତ ଆଦର କରନ୍ତି। କାକଟପୁର ବ୍ରାହ୍ମଣ ସମାଜ ବହୁତ ଭଲ ପାଆନ୍ତି। ସେମାନେ କୌଣସି କାରଣ ପ୍ରାର୍ଥନା ଚ୍ୟାନେଲରେ ପ୍ରଚାରିତ ହୋଇଥିବା ଯେଉଁ ଧାରାବାହିକରେ ଯେଉଁ କଥାଟି ମୋ ପାଟିରୁ ବାହାରି ପଡ଼ିଛି ସେଥିପାଇଁ ମୁଁ ଦୁଃଖିତ। ଏବଂ ହେ ମୋର ବ୍ରାହ୍ମଣ ଦେବତାମାନେ, ଯଦି ଆପଣମାନଙ୍କର ମନ ଦୁଃଖ ଏଥିପାଇଁ ହୋଇଛି, ମୋ ଉପରେ ଯଦି ରାଗ କରିଛନ୍ତି, ଅଭିମାନ କରିଛନ୍ତି, ଅଭିଶାପ ଦିଅନ୍ତୁ ନାହିଁ, ମୋତେ ଆଶୀର୍ବାଦ କରନ୍ତୁ। କାରଣ ମୁଁ ଆପଣମାନଙ୍କର ବଂଶଧର, ମୁଁ ଆପଣମାନଙ୍କର ଜାତିର। ଏହା କହିବା ବେଳକୁ ମୋ କଣ୍ଠ ରୁଦ୍ଧ ହୋଇଯାଉଛି, କାରଣ ମୁଁ ନିରୀହ ଲୋକ, କିଛି ଜାଣେନି, ଗରିବ ଲୋକ। ଯେତିକି ଆପଣମାନେ ଶିଖେଇଛନ୍ତି ସେତିକି ନେଇକି ମୋ ପରିବାରଟି ମୁଁ ଗୁଜୁରାଣ ମେଣ୍ଟାଉଛି। ଆପଣମାନଙ୍କୁ ହାତ ଯୋଡ଼ି, ଆପଣମାନଙ୍କ ପାଦ ତଳେ ପଡ଼ି ମୁଁ କ୍ଷମା ମାଗୁଛି। ହେ ମୋର ବ୍ରାହ୍ମଣ ଦେବତାମାନେ, ମୋତେ କ୍ଷମା କରିଦିଅନ୍ତୁ। ଆପଣଙ୍କ ବଂଶଧର, ଆପଣଙ୍କ ପୁଅ, ଆପଣଙ୍କ ଭାଇ ବୋଲି ମନେ କରି ମୋତେ କ୍ଷମା କରିଦିଅନ୍ତୁ। ଆଉ ହଁ, ମୁଁ ଆପଣମାନଙ୍କୁ କଥା ଦେଉଛି, ଯଦି ଆପଣମାନଙ୍କ ମନ ଏହି ପ୍ରାର୍ଥନା ଚ୍ୟାନେଲର ପ୍ରଚାରିତ କାର୍ଯ୍ୟକ୍ରମ ପାଇଁ ହୋଇଥାଏ, ତାହେଲେ ମୁଁ ଆପଣମାନଙ୍କୁ କଥା ଦେଉଛି, ଆଉ ଆଜି ପରଠୁ କେବେ ପ୍ରାର୍ଥନା ଚ୍ୟାନେଲରେ ମୁଁ ପ୍ରୋଗ୍ରାମ କରିବି ନାହିଁ। ଏବଂ ଆପଣମାନଙ୍କ ମନ ଦୁଃଖ ହେଲା ଭଳି କୌଣସି କାର୍ଯ୍ୟକ୍ରମ ମୁଁ କରିବି ନାହିଁ। ସବୁ ଅନନ୍ତ କୋଟି ଦଣ୍ଡବତ ହେ ମୋର ବ୍ରାହ୍ମଣ ଦେବତାମାନେ, ମୁଁ ଆପଣମାନଙ୍କର ଟେକ ରଖିବି। ମୁଁ ଆପଣମାନଙ୍କ ନାଁକୁ କେବେ ତଳକୁ କରିବି ନାହିଁ। ମୁଁ ଚିନ୍ତାଧାରା ନେଇଛି, ଆପଣମାନଙ୍କୁ ଯେତେ ଉପରକୁ ବ୍ରାହ୍ମଣ ସମାଜ, ବ୍ରାହ୍ମଣ ଜାତି ଯେତେ ଉପରକୁ ଯିବେ ମୋ ପାଇଁ ମଙ୍ଗଳ। ଜମା ମୁଁ ନିରୀହ ଲୋକ, ଗରିବ ଲୋକ, ମୋ ସହିତ ଏମିତି କରନ୍ତୁନି। ମୋତେ ଆଶୀର୍ବାଦ ଦିଅନ୍ତୁ, ଅଭିଶାପ ଦିଅନ୍ତୁ ନାହିଁ। ଆପଣମାନଙ୍କ ପାଦ ତଳେ ପଡ଼ି ମୁଁ କୋଟି କୋଟି ପ୍ରଣାମ କରୁଛି, କୋଟି କୋଟି ପ୍ରଣାମ କରୁଛି। ମୋତେ କ୍ଷମା କରିଦିଅନ୍ତୁ ଆଜ୍ଞା ବ୍ରାହ୍ମଣ ଦେବତାମାନେ, କ୍ଷମା କରିଦିଅନ୍ତୁ।